ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୁଁ ନମସ୍କାର ନେବ ଗୋଡ଼ରେ। ଘା ହେଇଥିଲା ଭଲ ହେଇଗଲି ମୂଷା ବିଷ ଖାଇଲା ପରେ। ମନ ଭାରି ଦୁଃଖ ଲାଗୁଛି, ମାଈ କୁକୁଡ଼ା ଗଣ୍ଡେ ଜନ୍ମ କଲା ଦିନ ଦିନରେ କାମୁଡ଼ିଆ ଗୋଡ଼ୁ ତୁମ ବାପା ଆଉ ମା, ତୁମ କଥା ପ୍ରଚୁର ମନେ ପକାଉଛି। ଆମ ଚାକେରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି। ଆମ ସହିତ ଯୋଡ଼ି ହେଇଛନ୍ତି ଆମର ୱାନ୍ ଟୁ ୱାନ୍ରେ ସ୍ୱତନ୍ତ୍ର ସାକ୍ଷାତକାରରେ ନନ୍ସେନ୍ସ ମଣି, ଯିଏକି ସମସ୍ତଙ୍କୁ ହସେଇଥାନ୍ତି, ସମସ୍ତଙ୍କ ନିଜେ କେତେବେଳେ ଦୁଃଖରେ ଥାନ୍ତି ବା ସୁଖରେ ଥାନ୍ତି ସମସ୍ତେ ହୁଏତ ନ ଜାଣିଥାନ୍ତି, କିନ୍ତୁ ତାଙ୍କ ମୁହଁ ସବୁବେଳେ ହସୁଥାଏ। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ହେଉ ବା ଟେଲିଭିଜନ ହେଉ, ସବୁଥିରେ ଲୋକଙ୍କୁ ହସେଇଥାନ୍ତି। ଲୋକଙ୍କ ମନରେ ଯଦି ଦୁଃଖ ଥାଏ ନିଶ୍ଚିତ ଭାବରେ ଖୁସି ଆଣିଥାନ୍ତି। ତାଙ୍କ ସହିତ ଆଜି ଆମେ ସାକ୍ଷାତକାର କରିବା, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭାଇ ଆପଣଙ୍କୁ ନମସ୍କାର, ଆପଣଙ୍କ ଚ୍ୟାନେଲକୁ ନମସ୍କାର, ମୋ ଦର୍ଶକମାନଙ୍କୁ ନମସ୍କାର, ସମସ୍ତଙ୍କୁ ଗୋଟିଏ ମୁଣ୍ଡିଆ ମରୁଛି। ଆଜ୍ଞା, କେମିତି କଳା ଜଗତକୁ କେମିତି ଆସିଲେ, କେମିତି ଅନୁଭବ ଲୋକଙ୍କୁ ହସେଇବାର ଯେଉଁ କଥା କେମିତି ମନକୁ ଆସିଲା? ଗୋଟେ କଥା ଆଜ୍ଞା ହେଉଛି, ସିଏ ଯେଉଁ କୁହନ୍ତିନି ଅତି ଅଲାଜକ ନାଚିବାକୁ ଯାଏ, ସମସ୍ତେ କୁହନ୍ତି, ମାନେ ଏଇଟା ରିଅଲ କଥା, ମୁଁ କୌଣସି କଳାକାର ଆଜ୍ଞା ଦେହକୁ ଭିଡ଼ି ନେବେନି, ଅତି ଅଲାଜକ ଯେ ଆମେ ଯଦି ଅଲାଜକ ନ ହେବା, ଲୋକ ଗୋଟେ ହସୁଛନ୍ତି ଆମେ ଦାନ୍ତ ଛୁକିବା ଆମେ କହିଦେଇ ବସିଥାଉ। ତ ଠିକ୍ ସେମିତି ପିଲାଦିନ ମୋତେ ବହୁତ ଲୋକ ଶୋଧନ୍ତି, ପ୍ରତ୍ୟେକ ବାପା ଉଡ଼େଇବେ ଧରିକି, କିଛି ଅସୁବିଧା ନାହିଁ, ମୁଁ ନିର୍ଲଜ ହେଇକି ଶୁଣିଦେବେ ବାପା କହନ୍ତି ଅଲାଜକ ଏଇଟା। ତ ତାପରେ କ'ଣ ହେଇଛି, ଆସ୍ତେ ଆସ୍ତେ କ'ଣ ହେଇଛି ଆଜ୍ଞା, ମୋ ପାଖରେ ସେ କଳାକାର ଗୁଣଟା ଥିଲା। ତ ମୁଁ ଦେଖିଲି କ୍ଲାସ୍ରେ କହିଲା ବେଳେ ପିଲା ହସୁଛନ୍ତି, କଲେଜରେ ହସୁଛନ୍ତି, ସାହିରେ ପଡ଼ିଶା ହସୁଛନ୍ତି, ତା'ପରେ ରେଡ଼ିଓ ଚକୋଲେଟ୍ରେ ଯୋଗକୁ ମୋତେ ଗୋଟେ ସୁଯୋଗ ମିଳିଲା ଅଡ଼ିସନ୍ ଦେବା ପାଇଁ, ଅଡ଼ିସନ୍ ଦେଉ ପାସ୍ କରିଗଲି। ତ ପାସ୍ କଲା ପରେ ଲୋକଙ୍କୁ ହସେଇଲି, ତ ମୋ କଥାଗୁଡ଼ା କିନ୍ତୁ ଲୋକଙ୍କୁ ଅବାଗିଆ ଲାଗିଲା। ମୁଁ ଯିଏ ଡିରେକ୍ଟର ଥିଲେ ମଳୟ ମିଶ୍ର ସାର୍ ଥିଲେ, ଯିଏ ଏ ସୋର ମୁଖ୍ୟ ଥିଲେ, ତ ସେ କହିଲେ ଏତେ ଅବାଗିଆ କଥା କହୁଛି, ଲୋକଙ୍କୁ ଟିକିଏ ଅବାଗିଆ ଲାଗିବ, ଯେମିତି ଷଣ୍ଢ ପଛପଟରେ ମାରିଦିଅନ୍ତି ଇଏ ଷଣ୍ଢ ବୋଲି ଷ୍ଟାମ୍ପ, ଇଏ ଯୁଆଡ଼େ ଖାଇଲେ ବି ଆକୁ ଟେନସନ୍ ନାହିଁ, ସେମିତି ମୋ ପଛରେ ଗୋଟେ ଷ୍ଟାମ୍ପ ମାରିଦେଲେ ନନ୍ସେନ୍ସଟା, ଯେହେତୁ ଅବାଗିଆ ଆପଣଙ୍କ କଥା ଲାଗିଲା, ତ ନନ୍ସେନ୍ସ ହଉ, ମୋ ନାଁ ହେଉଛି ମଣି, ନନ୍ସେନ୍ସ ମଣି ହେଲା, ଆଉ ସେଇଦିନ ହସଉଛି ଆଉ। ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଯେଉଁ ହସଉଛନ୍ତି, ନିଜ ମନରେ କେତେବେଳେ ଏମିତି ସମୟ ଆସିଛି ଯେ ଦୁଃଖରେ ରହିଛନ୍ତି କିନ୍ତୁ ଆପଣଙ୍କୁ ପରିସ୍ଥିତି ବାଧ୍ୟ କରିଛି ଲୋକଙ୍କୁ ଯାଇ ହସେଇବା ପାଇଁ? ତ ଆଜ୍ଞା ସତ କଥା, ରିଅଲ କଥା କହୁଛି, ମୋର ପୁଅଟିଏ, ତ ପୁଅଟିଏ ଏମିତି, ମୁଁ ଯେଉଁଦିନ ମୋର ମିସେସ୍ର ଡେଲିଭରି ଅଛି, ମାନେ ମୋର ପିଲା ହେବାର ଅଛି, ଡାକ୍ତର ତ ଡେଟ୍ ଦେବେନି ନା କେଉଁ ଦିନ, ପାଞ୍ଚ ତାରିଖ କି ଛଅ ତାରିଖ, ସେ କହିଲା ପାଞ୍ଚ ତାରିଖ, ପାଞ୍ଚରୁ ଛଅ ହେଲା, ଛଅରୁ ସାତ ହେଲା, ସାତରୁ ଆଠ, ମୁଁ ତିନି ଦିନ ଛୁଟି ନେଲି। ତା'ପରେ ମୁଁ କହିଲି ଆଉ ହେବନି, ଏ ଫଲ୍ସ କଥା, ସେ ଯେତେବେଳେ ତା'ର ପେନ୍ ଫେନ୍ ଲାଗିଲା ବୋଲି ଲାଗିବ, ମୁଁ କହିଲି ଫଲ୍ସ କେସ୍ କାଳେ, ମୁଁ ପଳେଇଲି ସୁଟିଂ, ପଳେଇଲି ସୁଟିଂ ଅଧା ହେଇଛି, ଅଧା ସୁଟିଂ ହେଇଛି, ହଠାତ୍ କିନି କଲ୍ ଆସିଲା ଯେ ଘରୁ ଯେ ପିଲାପିଲି ବୋଧେ ହେବ, ଆଉ ଡାକ୍ତରଖାନାକୁ ଆମେ ନେଇ ପଳାଉଛୁ। ଡାକ୍ତରଖାନାକୁ ନେଇକି ପଳେଇଲି, ସେପଟେ ମୁଁ ସୁଟିଂରେ ମେକଅପ୍ ନେଇକି ପଳେଇଛି, ହିରୋ ହିରୋଇନ୍ ସମସ୍ତେ ଅଛନ୍ତି, ଛାଡ଼େ ଆଜ୍ଞା ଡେଲିଭରି ହେବା ପାଇଁ ସ୍ତ୍ରୀ ମୋର କଷ୍ଟ ପାଉଛି, ମୁଁ କିନ୍ତୁ ଆଜ୍ଞା ସୁଟିଂରେ ସର୍ଟ ଦେଉଛି, ମୋ ମନ କିନ୍ତୁ ସେଠି ଅଛି, କ'ଣ ହେଲା କ'ଣ ନାହିଁ, ଯାହା ହେଲା ଆଜ୍ଞା ବାହା ହେଇଛି ନା ହାତ ଧରିକିରି। ତା'ପରେ ମୁଁ ରାତି ଆଠଟାକୁ ଆସି ପହଞ୍ଚିଲା ବେଳକୁ ମୋର ପୁଅଟିଏ ହେଇସାରିଲେଣି, ଡାକ୍ତର କହିଲା ତମ ପିକା ବାପା ପାଇ ଆମେ ଧନ୍ୟ, ଏଠି ଗୋଟେ ଦସ୍ତଖତ କରିଦିଅ। କିନ୍ତୁ ଆଜ୍ଞା ସେଦିନ ଯେଉଁ ଦୁଃଖଟା, ମାନେ ମୋ ଭିତରେ ଯେଉଁ ଟେନସନ୍ ଥିଲା, ମୋର ପିଲା ହେଲା ମୁଁ ନାହିଁ, ସେମିତି ଆଜ୍ଞା ବହୁତ କଳାକାର ଥାନ୍ତି, ଯେମିତି ଯାତ୍ରାରେ କଳାକାରମାନେ ହୁଅନ୍ତୁ କି ସିନେମାରେ, କିଛି ନା କିଛି ଗୋଟେ ସଫର ହୁଅନ୍ତି, କିନ୍ତୁ ତଥାପି ଭଗବାନ ଆମକୁ ସେତିକି ଧୈର୍ଯ୍ୟ ଦେଇଛନ୍ତି ଯେ ଆମେ ଆପଣମାନଙ୍କୁ ହସିବା ପାଇଁ କଷ୍ଟ କରୁଛ ତ, କିନ୍ତୁ ମନ ଭିତରେ ଦୁଃଖଟାକୁ ରଖୁ, ଆଉ ବହୁତ ହେଲାଣି ଟିକିଏ ହସିବା, ହସିବା ଟିକିଏ ଆଜ୍ଞା, ନ ହସିଲେ ବିଲକୁଲ ଭଲ ଲାଗିବନି। ତ ଯଦି ହସିବାର କଥା ପଡ଼ୁଛି, ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କମେଡ଼ି କଥା କହୁଛି, ତ ଆଜ୍ଞା ଆପଣ ଦେଖେଇଦେବେ, ସ୍ତ୍ରୀ ସ୍ୱାମୀକି ଭାରି ଭଲ ପାଏ, ଆଜିକା ସମୟରେ ଯେତେ ସ୍ତ୍ରୀ ଅଛନ୍ତି ସ୍ୱାମୀକି ଏତେ ଭଲ ପାଆନ୍ତି କହିବାକୁ ନାହିଁ, କିନ୍ତୁ ସ୍ୱାମୀକି ଦୁନିଆରେ ଯଦି ବେଶୀକି ଡାଉଟ୍ କରୁଥିବ ସେ ହେଲା ସ୍ତ୍ରୀ। ପ୍ରଥମ ପାଞ୍ଚ ମାସ ବାହାଘର ଦେଖିବେ ସ୍ତ୍ରୀ ସ୍ୱାମୀକି କେମିତି ଡାକେ, ଘରେ ସାପ ପୋଷି ଯେତେ, ବର୍ଷେ ପରେ ହେଇଟି, ଦେଢ଼ ବର୍ଷ ପରେ ଶୁଭୁଛି, ଦୁଇ ବର୍ଷ ପରେ ପିଲାଟେ ହେଇଥିବ କୁନା ବାପା, ଅଢ଼େଇ ବର୍ଷ ପରେ ବାଡ଼ିପଟା ଆସିବୁ ନା ମୁଁ ଯିବି, ତା'ପରେ ଗିନା ତାଟିଆ ଖାଲି ବାହାରେ ଉଡ଼ୁଥିବ। ଆଜ୍ଞା ମୋ ସ୍ତ୍ରୀ ମୋତେ ଭାରି ଭଲ ପାଏ, ମୁଁ ତାକୁ ଭାରି ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ମୋତେ ଡାଉଟ୍ କରେ, ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା କ'ଣ ମନେ ପଡ଼ୁନି, ମୁଁ କହିଲି ପ୍ରଚୁର ମନେ ପଡ଼ୁଛି, କ'ଣ କରିବି କହ, ନା ତୁ ଘର କଥା ମନେ ପଡ଼ୁଛି, ଘରୁ କାହିଁକି କଲ୍ କରୁନ, ମୁଁ କହିଲି ମାଇଲା ଆକୁ ଯଦି କଲ୍ କରିବାକୁ କହିବି ଇଏ ମୋତେ କଲ୍ କରିବାକୁ ରଖେଇ ଦେବନି, ତୁ ଗୋଟେ ଜିନିଷ କର, ତୁ ମୋତେ ଚିଠି ଲେଖିଦେ। କିନ୍ତୁ ଆଜ୍ଞା ମୋ ସ୍ତ୍ରୀର ଗ୍ରାମାର ପୁରା ଭୁଲ, ସେ ଯାହା ଲେଖିବ ନମ୍ବେଇ ନମ୍ବେଇ ଲେଖିବ, ମଝିରେ କିଛି କମା ବ୍ରାକେଟ୍ ପୁରୁଣା କିଛି ଦେବନି, କିନ୍ତୁ ଆମ ଗାଁରେ ଗୋଟେ ପୋଷ୍ଟବାଲା ଅଛି, ଯେକୌଣସି ଲୋକର ଚିଠି ଆସିବ ତା ଭଲ ଗୁଣ ହେଉଛି, ଚିଠିଟାକୁ ଖୋଲିଦେବ, ଯିଏ ତା ମିଷ୍ଟେକ୍ କରିଥିବ ସବୁ ହସେଇକାର ଦିଗେକାର ପୁନଃସାଥି ସବୁ ଯୋଡ଼ିବ ଛାଡ଼ିବ, ତ ମୋ ସ୍ତ୍ରୀର ଅଛି ପୁନଃସାଥି ଛାଡ଼େ, ତ ସେ ଚିଠିଟା ଖୋଲି ଦେଖିଦେଇଛି, ତା'ପରେ କ'ଣ ଲେଖା ହେଇଛି, ମୋ ସ୍ତ୍ରୀ ମୋତେ କ'ଣ ଚିଠି ଲେଖି ଶୁଣନ୍ତୁ, ବିନା ପୁନଃସାଥି ବାଲା ଲେଖା ହେଇଛି, ମୋ ପ୍ରିୟର ସ୍ୱାମୀ ମୋ ନମସ୍କାର ନେବ, ଗୋଡ଼ରେ ଘା ହେଇଥିଲା ଭଲ ହେଇଗଲାଣି, ମୂଷା ବିଷ ଖାଇଲା ପରେ ବିରାଟଟା ମରିଗଲା।
ମନ ଭାରି ଦୁଃଖ ଲାଗୁଛି। ମାଇକୁ ଗୋଟା ଗଣ୍ଡେ ଜନ୍ମ କଲା ଦିନ ଖାଲି କାମୁଡ଼ିଆକୁ ଗୋଡ଼ଉଛି। ତମ ବାପା ମାଆ ଭାରି ମନେ ପକଉଛନ୍ତି ତମକୁ, ଆମ ଚାକିରାଣୀ ଆଉ ଖାଉନି, ସୁଖିକିରି କଣ୍ଟା ହେଇଗଲଣି, ତମ ଶାଢ଼ୀର ବାହାଘର ଠିକ୍ ହେଇଛି, ମଧୁ ସାଙ୍ଗେ ପୁଅ ଦେଖିବାକୁ ଆସିଥିଲା, ମୋତେ ଭାରି ବ୍ୟସ୍ତ ଲାଗୁଛି, ତମ ଘରକୁ ଶୀଘ୍ର ଆସ, ବାହାଘର ହବ। ଇତି ତମ ସ୍ତ୍ରୀ ଏଇଟା କାଇଁ ନମ୍ବା ନବା କି ସେ ପୁନଃଚେତେ ଦେଇନି, ପୋଷ୍ଟବାଲା ଖୋଲିଦେଲାକୁ କି ରେ ପୁନଃଚେତେ କ'ଣ ଗଲା, ତ ସେଇ ଚିଠିରେ ସେ ପୁନଃଚେତେ ବସେଇକି ଛାଡ଼ିଲା। ଆଜ୍ଞା, ସେ ଚିଠି ମୋ ପାଖକୁ ଆସିଲାକୁ କ'ଣ ହେଇଛି ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଣାଉଛି। ସେମ୍ ଚିଠି ଓଲଟା ଅର୍ଥ, ମୋ ପ୍ରିୟର ସ୍ୱାମୀ ପୁନଃଚେତ, ମୁଁ ନମସ୍କାର ନେବ ଗୋଡ଼ରେ, ଘା ହେଇଥିଲା ଭଲ ହେଇଗଲି ମୂଷା ବିଷ ଖାଇଲା ପରେ, ମନ ଭାରି ଦୁଃଖ ଲାଗୁଛି, ମାଇକୁ ଗୋଟା ଗଣ୍ଡେ ଜନ୍ମ କଲା ଦିନ ଦିନରେ କାମୁଡ଼ିଆ ଗୋଡ଼ୁ ତୁମ ବାପା ଆଉ ମା, ତୁମ କଥା ପ୍ରଚୁର ମନେ ପକାଉଛି, ଆମ ଚାକେରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି, ତୁମ ଶାଢ଼ୀର ବାହାଘର ଠିକ୍ ହେଇଛି, ମଧୁଛି ସାଙ୍ଗରେ ପୁଅ ଦେଖିବାକୁ ଆସିଲା ମୋତେ, ତୁମ ଘରକୁ ଶୀଘ୍ର ଆସ, ଇତି ତୁମ ସ୍ତ୍ରୀ କଟା ହେଇଛି, ଆପଣ ସମ୍ଭାଳିବେ, ପ୍ରୋଗ୍ରାମ ବନ୍ଦ କରି ଆପଣ ଘରକୁ ପଳାଇବେ। ନିଶ୍ଚିତ ଭାବରେ କଳାକାର ଜୀବନରେ ଯେତେବେଳେ ପ୍ରଥମେ ଆପଣ ମଞ୍ଚକୁ ଗଲେ କେତେ ଭୟ ଲାଗୁଥିଲା, ଏବଂ ନୂଆ ପିଲାମାନେ ଯେଉଁମାନେ ବି ଏବେ ଆସୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ? ଗୋଟେ କଥା ହେଉଛି ଯେ ଆଜ୍ଞା, ଯେଉଁ କୂଅର ଗଭୀରତା ବେଶୀ ସେ କୂଅର ପାଣି ମିଠା, ଯଦି ଆପଣଙ୍କ ପାଖରେ ବେଶୀ ଏକ୍ସପିରିଏନ୍ସ ନାହିଁ, ବେଶୀ ଆକ୍ଟିଂ କରିନାହାନ୍ତି କିମ୍ବା ବେଶୀ କମେଡ଼ି ଶିଖିନାହାନ୍ତି, ଏଥିରେ ହାତ ମାରିଟା ଭୁଲ। ସେଥିପାଇଁ ପ୍ରପର ଆପଣ ପୁରା ଯେଉଁ କୁହନ୍ତି ଶିଖି ସାକ୍ଷିକିରି ଆସନ୍ତୁ, କାରଣ ତଳେ ଯେଉଁ ଦର୍ଶକ ବସନ୍ତି ସିଏ ଆମଠାରୁ ଆଉ ଚାଲାକ, ମଞ୍ଚକୁ ଯିବା ପୂର୍ବରୁ ପୁରା ପ୍ରିପେୟାର ହେଇକି ଆସନ୍ତୁ, ଏମିତିକା କାମ କରନ୍ତୁ ସେମାନେ ଆଉଥରେ ଆପଣଙ୍କୁ ଖୋଜିବେ, ଯାହାଫଳରେ କି ଆପଣ ଆସିଲା ପରେ ଜମେଇ ପାରିବେ। ନହେଲେ ଆଜ୍ଞା, ଆମେ ଆସିକାଲି ନମସ୍କାର ମାରିକି ଯିବା, ଲୋକ କେବେ କାହିଁ ଯାଉଥିଲା ଡାକୁଦେଲେ ପଇସା ଦେଖି, ଏ ମଣିକି ଡାକୁନି ଛାଡ଼ରେ, କାହିଁ ତାକୁ ଡାକିଛ ଭାଇ କହିଲ। ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଯେ କଳାକାରମାନଙ୍କର ସୁରକ୍ଷା ହେଉ ବା ବିଭିନ୍ନ ସମ୍ମାନ ପାଇଁ ଆହୁରି କ'ଣ ଆବଶ୍ୟକତା ରହିଛି, କଳାକାରମାନଙ୍କର ଉନ୍ନତି କରାଯାଇପାରିବ? ସତ କଥା କହିଲେ ଆଜ୍ଞା, ଆମମାନଙ୍କର କ'ଣ, ଆମେ ଯେତିକି ଦିନ ରୋଜଗାର କରିବୁ କେମିତିକା, ଏଇ ମଞ୍ଚ କାମ କରିକି କିମ୍ବା ଟିଭି ଆକ୍ଟିଂ କରିକି ସିନେମାରେ ଆକ୍ଟିଂ କରିକି, ଏମିତି ବହୁତ କଳାକାର ଆଜ୍ଞା ବୁଢ଼ା ହେଇଗଲାଣି, ବୁଢ଼ା ହେଇଗଲା ପରେ ସେମାନେ ଆଉ ଯେତେବେଳେ କଥା ନ କହିପାରିବ, ତୁମକୁ ଲୋକ ପସନ୍ଦ କରିବେନି, ସେତେବେଳେ ମନକୁ ମନେ ଆଜ୍ଞା ଆପଣଙ୍କଠୁ ଦର୍ଶକ ବି ଦୂରେଇ ଯିବେ, ତ ସେଇ କଳାକାରମାନଙ୍କ ପାଇଁ ଯଦି କିଛି ସରକାର ବ୍ୟବସ୍ଥା କରନ୍ତି ତାହେଲେ ମୁଁ ଆଜ୍ଞା ବହୁତ ଖୁସି ହୁଅନ୍ତି, କାରଣ ମୁଁ ବି ଦିନେ ବୁଢ଼ା ହେବି, ସେତେବେଳକୁ ମୋତେ ଦର୍ଶକ ପସନ୍ଦ କରିବେ କି ନାହିଁ, ତ ସରକାରଙ୍କୁ ଏତିକି ଅନୁରୋଧ କରିବି, ଆମ କଳାକାରମାନଙ୍କ ପାଇଁ ଯେଉଁମାନେ ଆଜ୍ଞା ଟିକିଏ ବୟସ ହୋଇଗଲାଣି ସେମାନଙ୍କ ପାଇଁ ଟିକେ କିଛି କରନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ସେନ୍ସ ମଣି, ଯିଏକି ଆପଣ ଆମ ସହିତ ଆଜି ୱାନ୍ ଟୁ ୱାନ୍ରେ ଅତିଥି ରୂପେ ଯୋଗ ଦେଇଥିଲେ, ଆମକୁ ସମୟ ଦେଲେ, ଏବଂ ଯେଉଁ କଥା କହୁଥିଲେ ଯେ କଳାକାର ଜୀବନର ଦୁଃଖ କ'ଣ, କଷ୍ଟ କ'ଣ, ଏବଂ ସରକାରଙ୍କ ନିକଟରେ ମଧ୍ୟ ଆପଣ ଅନୁରୋଧ କରିଛନ୍ତି ଯେ କଳାକାରମାନଙ୍କୁ ଆଉ ଟିକିଏ ସୁଯୋଗ ସୁବିଧା ମିଳୁ ଓଡ଼ିଶାରେ, ଏ କଥା ନିଶ୍ଚିତ ଭାବରେ ଆମେ ଆପଣଙ୍କ ମାଧ୍ୟମରେ ସରକାର ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ସେନ୍ସ ମଣି ଆମ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ, ନମସ୍କାର। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।